ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିବା ନେଇ ଏକ ରୋମାଞ୍ଚକର ଘୋଷଣା କରିଛି ସବୁଠାରୁ ବଡ଼ କଥା ହେଉଛି ଯେ ନାସାର ଦାବି ଅନୁସାରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ଗୋଲାର୍ଦ୍ଧର ସେହି ସେହି ସ୍ଥାନରେ ପାଣି ଅଛି ଯେଉଁଠି ସୂର୍ଯ୍ୟଙ୍କର କିରଣ ପଡ଼ୁଛି ପାଣିର ଅନୁସନ୍ଧାନ ନାସାର ଷ୍ଟ୍ରାଟୋଫେରିକ୍ ଅବଜର୍ଭେଟୋରୀ ଫର୍ ଇନ୍ଫ୍ରେଡ୍ ଆଷ୍ଟ୍ରୋନୋମି ସୋଫିଆ କରିଛି ଏ ଦାବି ଅନୁସାରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ସବୁଠାରୁ ବଡ଼ ଗର୍ତ୍ତରେ ପାଣିର ସନ୍ଧାନ ମିଳିଛି ପୂର୍ବ ଗବେଷଣାରୁ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନ୍ର କିଛି ଅଂଶ ଥିବା ପ୍ରମାଣ ମିଳିଥିଲା ହେଲେ ପାଣି କିମ୍ବା ପାଣିର ନିକଟବର୍ତ୍ତୀ ହାଇଡ୍ରୋଲେକ୍ସର କୌଣସି ସନ୍ଧାନ ମିଳିନଥିଲା ଏବେ ଜଳକୋଣାର ସନ୍ଧାନ ମିଳିବା ପରେ ଚନ୍ଦ୍ରକୁ ନେଇ ଅଧିକ ଗବେଷଣା କରୁଥିବା ବୈଜ୍ଞାନିକ ଉତ୍ସାହିତ ହୋଇଛନ୍ତି ନାସାର ବିଜ୍ଞାନ ମିଶନ ନିର୍ଦ୍ଦେଶାଳୟର ଏଷ୍ଟ୍ରୋଫିଜିକ୍ସ ବିଭାଗର ନିର୍ଦ୍ଦେଶକ ପଲ୍ ହର୍ସ କହିଛନ୍ତି ଯେ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳକୋଣା ଥାଇପାରେ ବୋଲି ସଂକେତ ମିଳିଥିଲା ଆଉ ଏବେ ଜଳକୋଣାର ସନ୍ଧାନ ମିଳିଛି ଏହା ବୈଜ୍ଞାନିକଙ୍କ ଗବେଷଣାକୁ ଆହୁରି ଆଗକୁ ବଢାଇବ ବୋଲି କହିଛନ୍ତି ପଲ ହର୍ଜ ତେବେ ବହୁ କମ୍ ମାତ୍ରାରେ ଚହ୍ନରେ ଜଳକଣା ଠାବ ହୋଇଥିବାରୁ ଏବେ ପ୍ରଶ୍ନ ଉଠୁଛି ଚନ୍ଦ୍ର ପୃଷ୍ଠରେ ପାଣି କେମିତି ତିଆରି ହୁଏ ସେ ନେଇ ଆଗକୁ ଅଧିକ ଗବେଷଣା କରିବ ନାସା ଖୁସିର ଖବର ମିଳିଛି ନାସା ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି ଯେ ଚନ୍ଦ୍ରରେ ସେମାନେ ଜଳର ସନ୍ଧାନ ପାଇଛନ୍ତି ଜଳର ସନ୍ଧାନ ଆମର ଭାରତର ଯେଉଁ ଚନ୍ଦ୍ରଯାନ ଏକ ଯାଇଥିଲା ସେ ମଧ୍ୟ ଆମକୁ ଜଳର ସନ୍ଧାନ ଦେଇଥିଲା କିନ୍ତୁ ସେହି ଜଳ ମେରୁ ଅଞ୍ଚଳରେ ରହିଥିବା କଥା ଚନ୍ଦ୍ରଯାନ କହିଥିଲା କିନ୍ତୁ ଏବେ ନାସା ତରଫରୁ ଯେଉଁ ଟ୍ୱିଟ୍ କରାଯାଇଛି ସେଥିରେ କୁହାଯାଉଛି ଯେ ଯେଉଁ ଅଞ୍ଚଳରେ ଆଲୋକ ପଡ଼ୁଛି ବା ଯେଉଁଥିରେ ଅନ୍ଧାରିଆ ଅଞ୍ଚଳ ନୁହେଁ ସେ ଅଞ୍ଚଳରେ ମଧ୍ୟ ଜଳର ସନ୍ଧାନ ସେମାନେ ପାଇଛନ୍ତି କିନ୍ତୁ ଏଇ ଜଳର ପରିମାଣ ବହୁତ କମ୍ ଏବଂ ମାଟି ତଳେ ରହିଛି ଆମର ଯଦି ସେଠାରେ ସେମାନେ ଯେଉଁ ସନ୍ଧାନ ପାଇଛନ୍ତି ସେଇଟାକୁ ଦେଖିବା ସେଟାର ପରିମାଣ ହେଲା ଗୋଟିଏ କ୍ୟୁବିକ୍ ମିଟରରେ ମାତ୍ର ତିନିଶହ ମିଲିମିଟର ପାଣି ଅଛି ଅର୍ଥାତ୍ ଆମେ କହିପାରିବା ଆମ ପୃଥିବୀର ସାହାରା ଡେଜେଟରେ ଗୋଟିଏ କ୍ୟୁବିକ ମିଟ ମିଟର ଅଞ୍ଚଳରେ ଯେତିକି ଜଳ ମିଳୁଛି ତାର ଶହେ ଭାଗରୁ କମ୍ ଜଳ ସେହି ଚନ୍ଦ୍ରରେ ଥିବାର ସମ୍ଭାବନା ରହିଛି ବା ମିଳିଛି ସନ୍ଧାନ ଯେଉଁଟାକି ମାଟି ତଳେ ରହିଛି ସେ ଯାହା ବି ହେଉନା କାହିଁକି ଜଳର ସନ୍ଧାନ ମିଳିବା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟିଏ ଭଲ ଖବର ଏବଂ ଧୀରେ ଧୀରେ ବୈଜ୍ଞାନିକମାନେ ତାକୁ ପ୍ରଚେଷ୍ଟା କରିବେ କାହିଁକି ଜଳ ଆସିଲା କେଉଁଠୁ ଆସିଲା এবং যাহ জল বি সন্ধান মিছে তাহা মাটির তলে রয়েছে বলে বা সরফেসর তলে রয়েছে বলে জনা পড়ুছে তেমন তাহলে নিশ্চয় সন্ধান করা তা বিষয়ে আধিক আলোচনা করল সন্ধান পাইলে নিশ্চিন্ত ভাবে আমার সেই জায়গায় আমাদের বসতি স্থাপন করার অন্যান্য কাজপ্রাই আমার বহু সহায়ক হব